ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2, ଶ୍ଲୋକ 38। ସୁଖ ଦୁଃଖେ ସମେ କୃତ୍ୱା ଲାଭା ଲାଭ ଜୟା ଜୟ ତତ ଯୁଦ୍ଧାୟ ଯୁଜ୍ୟସ୍ୟ ନୈବಂ ପାପମ୍ ଅବାପ୍ସ୍ୟସି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଜୟ ପରାଜୟ, ଲାଭ କ୍ଷତି ଆଉ ସୁଖ ଦୁଃଖକୁ ସମାନ ମନେ କରି ଯଦି ତୁମେ ଏହି ଧର୍ମଭୂମି କୁରୁକ୍ଷେତ୍ରରେ ଧର୍ମ ଯୁଦ୍ଧ ଲଢୁଛ, ତାହେଲେ ହେ ଅର୍ଜୁନ, ହେ କୌନ୍ତେୟ, ତୁମକୁ କୌଣସି ବି ପାପ ଲାଗିବ ନାହିଁ। ତୁମେ ଯୋଉ ଭାବୁଛ, ମୁଁ ଯଦି ଏହି ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବି, ତାହେଲେ ମୋ ଦେଇ ମୋର ସ୍ୱଜନ ହୃଦୟ ମାନଙ୍କର ତଥା ଗୁରୁଜନ ମାନଙ୍କର ମୋ ଦେଇ ବଧ ହେଇଯିବ, ତ ମତେ ମୋ କୂଳକୁ ପାପ ଲାଗିବ। ହେ ଅର୍ଜୁନ, ତୁମେ ଯଦି ସବୁ କିଛି କି ସମାନ ମନେ କରି ଏହି ଯୁଦ୍ଧ ଲଢୁଛ, ତାହେଲେ ତୁମକୁ କୌଣସି ବି ପାପ ଲାଗିବ ନାହିଁ। ଏହି ଶ୍ଲୋକ ଦ୍ୱାରା ଭଗବାନ ଆମକୁ ବୁଝାଉଛନ୍ତି ଯେ ଆମେ ଯୋଉ କର୍ମ କରୁଛନ୍ତି, ସବୁ କିଛି କି ସମାନ ମନେ କରି, ମାନେ ସେଥିରେ ଆମେ ଜିତିବା କି ହାରିବା, ଆମର ଲାଭ ହବ କି କ୍ଷତି ହବ, ଆମେ ସେଇଠୁ ସୁଖ ମିଳିବ କି ଦୁଃଖ ମିଳିବ, ଏ ସବୁକୁ ସମାନ ମନେ କରି ଆମେ ଯଦି ସେଇ କର୍ମ କରିବା, ତାହେଲେ ସେଇ କର୍ମରୁ ପାପ ଫଳ ମିଳୁ କି ପୁଣ୍ୟ ଫଳ ମିଳୁ, ଆମେ ଯଦି ତାର ଆଶା ଛାଡ଼ି ଦେଇ ସେଇ କର୍ମ କରିବା, ତାହେଲେ ଆମେ ସେ କର୍ମର ବନ୍ଧନରେ ପଡ଼ିବା ନାହିଁ। ଆମେ ସେ କର୍ମର ବନ୍ଧନରୁ ମୁକ୍ତ ହେଇଯିବା। କେବଳ ଆମେ କର୍ମ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।